ହେଲାଣି ଏପର୍ଯ୍ୟନ୍ତ ଆସିନାହାନ୍ତି ରାଜା ରାଜେଶ୍ୱର। ଦିନକୁ ଦିନ ରାଜକାର୍ଯ୍ୟର ବ୍ୟସ୍ତତା ଯୋଗୁଁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ନିଶ୍ଚୟ ଆସୁଥିବ। ତାଙ୍କ ଆସିବା ପଥକୁ ଏଠି କିଛି ସମୟ ଅପେକ୍ଷା କରି ରହିଥାଏ। ମହାରାଣୀ କାଦମ୍ବିନୀ, ସ୍ୱାମୀ ଗ୍ରହଣ କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ। ଉଠ ଉଠ ଉଠ। ଦେଖୁନ ସମୟ କେତେ ଯେ ହେଲାଣି, ହେଲେ ଆମ ଦୁଇ ପୁଅ ଅମର ଓ ସାଗର ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ସ୍ୱାମୀ କହ ପ୍ରିୟ। ଆପଣ ମିଛ କଥାରେ ବ୍ୟସ୍ତତା ଜଣା ପଡୁଛନ୍ତି ସ୍ୱାମୀ। ସ୍ୱାମୀ ପୁତ୍ର ଆମ ଅମର ସାଗର ମହର୍ଷି ଆଶ୍ରମ ବିଦ୍ୟାଳୟକୁ ପାଠ ପଢିବାକୁ ଯାଇଛନ୍ତି। ଏଇ କିଛି କ୍ଷଣ ମଧ୍ୟରେ ନିଶ୍ଚୟ ଆସିଯିବେ ସ୍ୱାମୀ। ସ୍ୱାମୀ ମା ବାପଧନ ଆପଣଙ୍କ ଦୁଇ ଜଣଙ୍କ ଚରଣରେ ଏ ଅମର ଏବଂ ସାଗର ବେନି ଭାଇଙ୍କର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ ପିତାମାତା। ମାୟା ନ ହୋଇ କୀର୍ତ୍ତି ଯଶ ଲାଭ କର। ପିତା ହରେ ଧନ ଆପଣଙ୍କ ଏହି ଶୁଭ ଶବ୍ଦବାଦିନୀ ଆମେ ଦୁଇ ଭାଇ ଦୀର୍ଘ 10 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ସମସ୍ତ ବିଦ୍ୟା ଶିକ୍ଷା କରି ଆପଣଙ୍କ ନିକଟକୁ ପୁଣି ଥରେ ଫେରି ଆସିଛୁ ପିତା। ସତ କହୁଛ ରେ ଧନ? ହଁ ପିତା ମାତା, ବାପଧନ ଅମର ଆମେ ଗୁରୁକୁଳ ଆଶ୍ରମରେ ଅସ୍ତ୍ର ଶସ୍ତ୍ର ବେଦ ପୁରାଣ ସମସ୍ତ ପ୍ରକାର ଜ୍ଞାନରେ ଆମେ ଉତ୍ତୀର୍ଣ୍ଣ ହେଇଛୁ ମା। ସତ କହୁଛୁ ବାପଧନ? ହଁ ମା, ଆମେ ଉତ୍ତୀର୍ଣ୍ଣ ହେଇ ସାରିଛେ। ଯେତେବେଳେ ଆମେ ମଧୁଗଡ଼ ରାଜ୍ୟରେ ପ୍ରବେଶ କରିଛୁ ସେହି ସମୟରେ ଆମେ ବ୍ୟାକୁଳିତ ହୋଇ ଉଠିଛୁ ଯେ କେତେବେଳେ ଆମେ ପିତାମାତାଙ୍କର ଦର୍ଶନ କରିବା, ତାଙ୍କର ଶୁଭ ସର୍ବିତ କେବେ ଦେବା। ମା ବାପଧନ ଆମର ପ୍ରଣାମ ଗ୍ରହଣ କରି ଆପଣଙ୍କ ଶୁଭାଶୀର୍ବାଦ ଏପରି ଭାବରେ ଆମ ଉପରେ ଥାଉ ଯେମିତିକି ଆମେ ସଦା ସର୍ବଦା ଆପଣଙ୍କର ନାମ ଏବଂ କୀର୍ତ୍ତି ଯଶ ସ୍ଥାପନ କରିବାରେ ସାଗର ଏବଂ ଅମର ସାରା ଦୁନିଆରେ ଏ ମଧୁଗଡ଼ ରାଜ୍ୟର ନାମକୁ କୀର୍ତ୍ତି ସ୍ତମ୍ଭ ରୂପେ ସ୍ଥାପନ କରିବା ମାତା, କୀର୍ତ୍ତି ସ୍ତମ୍ଭ ରୂପେ ସ୍ଥାପନ କରିବା। ଠିକ ଅଛି ବାପ, ଆପଣ ମାନେ ଦୁଇ ଭାଇ ମିଶି ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ଥାପନ କରିବେ ବାପଧନ ମାନେ। ହଁ ମା। ବାପଧନ ସାଗର ମା କିଛି କହିବାକୁ ଚାହୁଁଛି ମା। କଣ କହିବୁ ବାପ? ଟିକେ ଶୁଣନ୍ତୁ ମା। ତାହେଲେ ପ୍ରକାଶ କର ବାପ, ଶୀଘ୍ର ଶୀଘ୍ର ପ୍ରକାଶ କର। हो ମୋ ସ୍ନେହମୟୀ ମା, ମା ମୋ ପ୍ରୀତିମୟୀ ମା, ତୁମ ପରତ ଗାଡ଼ିରେ ମାଗୁନିତି ମୋ ସୁଖରେ, ତୁମ ପରତ କାଳିରେ ମା
ମାଗୁ ଆମ ସୁଖରେ ଓ ମୋ ସ୍ନେହ ମହିମା ମା ମୋ ପ୍ରୀତି ମହିମା ମା ମୋ ସ୍ନେହ ମହିମା ମୋ ପ୍ରୀତି ମହିମା ତୁମ ପର ତରକାରୀରେ ମାଗ ନୀତି ମୋ ସୁଖରେ ତୁମ ପର ତରକାରୀରେ ମାଗ ନୀତି ମୋ ସୁଖରେ ତୁମ ଆଶୀର୍ବାଦ ଥାଉ ମୋ ଶିରେ ତୁମ ଆଶୀର୍ବାଦ ଥାଉ ମୋ ଶିରେ ହସୁଥିବି ଗାଉଥିବି ସଂସାରେ ପିତା ହସୁଥିବି ଗାଉଥିବି ସଂସାରେ ମା ଏମିତି ତୁମ ଆମ